ଆଜି ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ତିଥିରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଥିଲେ ବିଶ୍ୱନିୟନ୍ତା। ପ୍ରତିଦିନ ବିମ୍ବ ଦର୍ପଣ ସ୍ନାନ କରୁଥିବା ଦାରୁଦିଅ ଭକ୍ତଙ୍କ ସମ୍ମୁଖରେ କରିଥିଲେ ପ୍ରତ୍ୟକ୍ଷ ସ୍ନାନ। ଏଥିପାଇଁ ସ୍ନାନବେଦୀ ପ୍ରସ୍ତୁତ ଥିବାବେଳେ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ଆଉ ସ୍ନାନ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଦିଗି ଜଗନ୍ନାଥ ଧାମ। ସକାଳେ ମହାପ୍ରଭୁଙ୍କ ପହଣ୍ଡି ଲାଗି ସମ୍ପନ୍ନ ହୋଇଥିଲା। ପ୍ରଥମେ ଶ୍ରୀ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ସ୍ନାନବେଦୀକୁ ଆସିଥିଲେ ଜଗତରନାଥ ଶ୍ରୀଜଗନ୍ନାଥ। ମନ୍ଦିରର ସେବାୟତମାନେ 108 କଳସ ଜଳ ଆଣି ସେଥିରେ ଚୁଆ, ଚନ୍ଦନ, କର୍ପୂର, ଅଗୁର ପକାଇ ଜଳକୁ ପବିତ୍ର ଓ ସୁବାସିତ କରାଯାଇଥିଲା। ମଧ୍ୟାହ୍ନ 12ଟା 20ରୁ ସ୍ନାନବିଧି ଆରମ୍ଭ ହୋଇଥିଲା। ଜଳବିଜେ ଓ ପୂଜା ପରେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ବଳଭଦ୍ର 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ, ଶ୍ରୀଜଗନ୍ନାଥ 35 ଗଡ଼ୁ ଏବଂ ସୁଦର୍ଶନ 18 ଗଡ଼ୁ ଜଳରେ ସ୍ନାନ କରିଥିଲେ। ମହାପ୍ରଭୁଙ୍କର ଏହି ପ୍ରତ୍ୟକ୍ଷ ଦିବ୍ୟ ସ୍ନାନ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟିଥିଲା। ଅପରାହ୍ନ 3:30ରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା 30ରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଅନୁଷ୍ଠିତ ହେବ। ଏହି ବେଶ ଥାଇ ଘଣ୍ଟ, ଛତା, ସକାଳ ଧୂପଭୋଗ ସରିବ। ତିନି ଠାକୁରଙ୍କ ପହଣ୍ଡି ବିଜେ ସମ୍ପନ୍ନ ହେବ। ସାହାଣ ମେଲା ପୂର୍ବ ପର୍ଯ୍ୟନ୍ତ ସ୍ନାନ ମଣ୍ଡପ ତଳ ସମ୍ମୁଖ ଭାଗରେ ଥିବା ଅସ୍ଥାୟୀ ଷ୍ଟେଜ୍ରେ ନିରବଚ୍ଛିନ୍ନ ଭାବେ ଭକ୍ତମାନେ ଦର୍ଶନ କରିପାରିବେ। ସନ୍ଧ୍ୟା 7:30ରୁ ରାତି 10:30, ଅର୍ଥାତ୍ 3 ଘଣ୍ଟା ସାହାଣ ମେଲା ଦର୍ଶନ ରହିଛି। ଶ୍ରଦ୍ଧାଳୁମାନେ ସ୍ନାନମଣ୍ଡପ ଉପରକୁ ଯାଇ ଦର୍ଶନ କରିବେ, କିନ୍ତୁ କେହି ଠାକୁରଙ୍କୁ ସ୍ପର୍ଶ କରିପାରିବେ ନାହିଁ। ରାତି 11ଟାରେ ହାତୀବେଶ ମଇଲମ ହେବ। ଏହାପରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ସରିବା ପରେ ମହାପ୍ରଭୁ ସ୍ନାନବେଦୀରୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ। ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଶେଷ କରାଯିବା ଲାଗି ସମୟ ନିର୍ଘଣ୍ଟ ହୋଇଛି। ଏହାପରେ ରାତି 2:30ରେ ସୁନାଚିତା ଓ ରାହୁରେଖା ମଇଲମ ହୋଇ ତାଟି ବନ୍ଧାଯିବ। ଆରମ୍ଭ ହେବ ଅଣସର ନୀତି। ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଏହାପରେ ଉପଶମ ପାଇଁ ଚାଲିବ ଉପଚାର। ମହାପ୍ରଭୁ ସୁସ୍ଥ ହେବା ପରେ ଜୁନ୍ 27 ତାରିଖରେ ରଥରେ ବସିଯିବେ ଜନ୍ମବେଦୀକୁ। ଯେଉଁ ଆମର ହେଲା ହେଉଛି ସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଭକ୍ତଙ୍କୁ ନେଇକି, ସମସ୍ତେ ଆମ ପଞ୍ଚାୟତ ଲୋକଙ୍କୁ ନେଇକି ଏ ଜିନିଷଟା ହେଉଛି। ଆଉ ୟାଙ୍କର ମୁଖ୍ୟ ଚାଳକପତି ହେଉଛନ୍ତି ଭାଗୀରଥି କୁମାର ବଳ। ମୋ ନାଁ ଶ୍ରୀ କରୁଣାକର ମିଶ୍ର। ସ୍ନାନଯାତ୍ରା ଆମର ସମୟ ଥିଲା 10ଟା 45। 10ଟା 45 ସମୟରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନଙ୍କର ବିଜେ ହେଇଛି, ଦ୍ୱିତୀୟ ବଳଭଦ୍ର, ତୃତୀୟରେ ମା ସୁଭଦ୍ରା ଦେବୀ, ଚତୁର୍ଥରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆରମ୍ଭ କରାଯାଇଥିଲା। ସର୍ବପ୍ରଥମେ ସ୍ନାନ ପାଇଁ ପ୍ରସ୍ତୁତ ଥିଲା ଆମର, ପ୍ରଥମେ ଲହୁଣୀରେ ଚତୁର୍ଦ୍ଧାମୂର୍ତ୍ତିକି ଆମେ ମାଲିସ କରିଥିଲୁ। ତାପରେ ଘିଅ ଦ୍ୱାରା ମାଲିସ କରାଯାଇଥିଲା। ପୁଣି 108 କ୍ଷୀରରେ ମହାପ୍ରଭୁଙ୍କୁ ସ୍ନାନ କରାଗଲା। ତାପରେ ଆମର ହେଉଛି ମାନେ ଶୁଦ୍ଧ ଜଳ, 108 ଶୁଦ୍ଧ ଜଳରେ ଠାକୁରଙ୍କୁ ସ୍ନାନ କରାଗଲା। କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସ୍ନାନ କାର୍ଯ୍ୟଟି ସମ୍ଭାବନା କରାଯାଇଛି। ତାପରେ ଠାକୁରେ ଅଣସର ଗୃହକୁ ପ୍ରବେଶ କରିଛନ୍ତି। ଠାକୁର ଆଜିଠାରୁ ଠାକୁର 15 ଦିନ କାଳ ଅଣସର ଗୃହରେ ରହିବେ। କିନ୍ତୁ 15 ଦିନ ପର୍ଯ୍ୟନ୍ତ କୌଣସି ଦର୍ଶନ, କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ ଠାକୁରଙ୍କୁ। ତାପରେ ଆଉ 5 ଦିନ ପରେ ଠାକୁରଙ୍କୁ ଜ୍ୱର ହେବ। 7 ଦିନ ଜ୍ୱର ହେବ। ତାଙ୍କ ପାଇଁ ଦଶ ମହୌଷଧି ଚେରମୂଳିକା ଦ୍ୱାରା ଚିକିତ୍ସା କରାଯିବେ। ତାପରେ ଠାକୁର ବାହାରିବେ ନେତ୍ର ଉତ୍ସବ ଦିନ। ନେତ୍ର ଉତ୍ସବ ପରଦିନ ହେଉଛି ଆମର ରଥଯାତ୍ରା। ତାପରେ ଠାକୁରଙ୍କ ପାଇଁ ଆମର ଭୋଗ ରାଗର ବ୍ୟବସ୍ଥା କରାଯିବ, ଅନ୍ନପ୍ରସାଦ ଖାଇବେ। ଆଉ ରଥଯାତ୍ରାଟା ଆମର 27 ଜୁନରେ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆମର 23, 24, 25, 26 ତାରିଖ ଜୁନରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ଆମର 26 ତାରିଖ ଦିନ ପୂର୍ଣ୍ଣାହୁତିରେ, ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଆଜବେଷ୍ଟ ଘରେ ଥିଲେ, ସେ ଏବେ ମନ୍ଦିରକୁ ବିଜେ କରିବେ ଏବଂ 27 ତାରିଖ ଦିନ ପ୍ରାୟ ଅପରାହ୍ନ 4ଟା ବେଳେ ଆମର ରଥଯାତ୍ରା ଅନୁଷ୍ଠିତ ହେବ। ତାହା ଆମର ମିଶ୍ରପୁରରେ ଅବସ୍ଥିତ ଥିବା ଜଗନ୍ନାଥ ମନ୍ଦିରରୁ ହତାଶିଆ ଛକ ପର୍ଯ୍ୟନ୍ତ, ମାଉସୀ ମା ପର୍ଯ୍ୟନ୍ତ ଯାତ୍ରା ରହିବ। ଏଥିରେ ବିଭିନ୍ନ ପ୍ରାନ୍ତରର ଲୋକ, ବିଭିନ୍ନ ପାଖାପାଖି ଆମର ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ ଏବଂ ପାଖାପାଖି 10 20 ପଞ୍ଚାୟତରୁ ଭକ୍ତମାନେ ଆସି ସମାଗମ ହୁଅନ୍ତି। ଏବଂ ଆମର 5 ତାରିଖ ଦିନ ଆମର ରହୁଛି ବାହୁଡ଼ା ଯାତ୍ରା ରହୁଛି, କିନ୍ତୁ ଆମର 4 ତାରିଖ ଦିନ ଆମର ଆନନ୍ଦ ବଜାର ବସିବ, ଯେଉଁଥିରେ କି ଭଜନ କୀର୍ତ୍ତନର ସମାରୋହ ରୁହେ ଏବଂ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସି ସେମାନଙ୍କର ସମାଗମ ରୁହେ ଏବଂ ଏହି କାର୍ଯ୍ୟକ୍ରମ ପ୍ରସାଦ ସେବନ କରି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୁଏ। ସମସ୍ତଙ୍କ ସହଯୋଗ ଏବଂ ସମସ୍ତଙ୍କ ସମ୍ମିଳନରେ ଏ କାର୍ଯ୍ୟଟି ଅନୁଷ୍ଠିତ ହୋଇଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଭଲ ପାଇବା ସେସବୁ ଏବଂ ଇଏ ଯେଉଁ ନନା ଅଛନ୍ତି ଏବଂ ଆମର କମିଟି ଅଛି, ସମସ୍ତଙ୍କର ଯେ ଚେଷ୍ଟାରେ ଆଜି ଏ ସ୍ନାନ ପୂର୍ଣ୍ଣିମା ଆମର ଅନୁଷ୍ଠିତ ହୋଇଛି ଏବଂ ସମ୍ପନ୍ନ ମଧ୍ୟ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ବାସୁଦେବପୁରର ସମସ୍ତ ଜନସାଧାରଣ, ମା ମାଉସୀ, ଭାଇ ଭଉଣୀ, ଛୋଟ ଛୋଟ ପିଲାମାନେ, ଯୁବକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଆଉ ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।